ରାତି 2:30 3ଟା ଏତେ ବସିଲାଣି। ତାଙ୍କର ସେଟଅପ୍ ବନ୍ଦ ନାହିଁ। ଯିଏ ଆଗେଇବ ଗାଡ଼ି ଆଗେଇବ ସିଏ ହେଉଛି ହାରିଲା। ସନ୍ଧ୍ୟାର କମ୍ପିଟିସନ୍ ଆଜି ରାତି ପାଇକି 7ଟା ହେଇଗଲାଣି। ଆଜି ଦିନଟା ଚାଲିଯିବ ମୋତେ ଲାଗୁଛି। ଛଡ଼ା ଛଡ଼ିନି ଏଇଟା ସାଇଲେଣ୍ଟ କମ୍ପିଟିସନ୍। ସବୁ ଲାଇଟ୍ ଚାଲିଛି, ସାଉଣ୍ଡଟା ବନ୍ଦ ଅଛି। କାଲି 6ଟାରୁ ଚାଲିଛି କମ୍ପିଟିସନ୍। ଠାରୁ କମ୍ପିଟିସନ୍ ହେଲାଣି ଦାସ ସାଉଣ୍ଡ ଭର୍ସେସ୍ ଆର୍ମି କମ୍ପିଟିସନ୍ ହେଲାଣି। ଏଠି ଠାକୁର ରହିଛି। ରାତି 2:30 ମାନେ କମ୍ପିଟିସନ୍ ବନ୍ଦ ହେଲା 12ଟା ରାତିରେ। ଏଇନା ରାତି 2:30 3ଟା ଏତେ ବସିଲାଣି। ତାଙ୍କର ସେଟଅପ୍ ବନ୍ଦ ନାହିଁ। ଯିଏ ଆଗେଇବ ଗାଡ଼ି ଆଗେଇବ ସିଏ ହେଉଛି ହାରିଲା। ବସିଛନ୍ତି ଆର୍ମି ଟିକେ ଦାସ ଟିକେ ଦାସ ଟିକେ ତାଙ୍କ ମେମ୍ବର ମାନେ ସବୁ ତାଙ୍କ କମିଟି ପିଲା ସବୁ ଶୋଇଲେଣି। ତ କ'ଣ କହୁଛନ୍ତି ଗୋଟେ ଆଉ ଦିନ ରାତି ପାଇଯିବ ସେଇ ଠିକ୍ ଯିବେନି। ଦାସ ଆର୍ମି ଏଇଟା ଇତିହାସର ନାଁ ରହିଯିବ। ତାଙ୍କ କମିଟି ପିଲା ତାଙ୍କ ଗାଡ଼ି ପାଖରେ ଆର୍ମିର ଛିଡ଼ା ହେଇଛନ୍ତି, ଶୋଇଛନ୍ତି, କିଛି ଛିଡ଼ା ହେଇଛନ୍ତି। ଆଉ ଏଠି ଦାସର ତାଙ୍କ ଗାଡ଼ି ପାଖରେ କିଛି ଶୋଇଛନ୍ତି, କିଛି ଛିଡ଼ା ହେଇ ବୁଲୁଛନ୍ତି। ତେଲ ପାଇଁ ଯାଇଛନ୍ତି ଆରିବାଉର ପିଲା। ଦାସର ପିକଅପ୍ ଛିଡ଼ା ହେଇଛି। ସେପଟେ ହେଉଛି ଆର୍ମିର ଆମର ପିକଅପ୍ ବି ଛିଡ଼ା ହେଇଛି। ଦୁଇ ଜଣ ଅନ୍ ହେଇକି ରହିଛି। ଇତିହାସର ଫାଷ୍ଟ ରେକର୍ଡ କରିବା। ଏବେ ବି ବିଜୟ ସହ ଛିଡ଼ା ହେଇଛି ଦୁଇଟା ଯିବେ ଆର୍ମି କମ୍ପିଟିସନ୍ କାଲି ସନ୍ଧ୍ୟା 6ଟାରେ। ଆଜି ଦାସ ସାଉଣ୍ଡ ସେ ହେଉଛି ଆର୍ମି କମ୍ପିଟିସନ୍। କାଲି ସକାଳୁ କାଲି ସନ୍ଧ୍ୟାର କମ୍ପିଟିସନ୍ ଆଜି ରାତି ପାଇକି 7ଟା ହେଇଗଲାଣି। ଆଜି ଦିନଟା ଚାଲିଯିବ ମୋତେ ଲାଗୁଛି। ଛଡ଼ା ଛଡ଼ିନି ଏଠି ଭାଉଜ ମାଉସୀ ଭଉଣୀମାନେ ସବୁ ଆସିଗଲେଣି। ଗାଁର ଲୋକ ଆସିକି 9ଟା ଟାଇମ୍ ହେଇଗଲାଣି। କିନ୍ତୁ କମ୍ପିଟିସନ୍ ଏଇଟା ସାଇଲେଣ୍ଟ କମ୍ପିଟିସନ୍। ସବୁ ଲାଇଟ୍ ଚାଲିଛି, ସାଉଣ୍ଡଟା ବନ୍ଦ ଅଛି। କାଲି 6ଟାରୁ ଚାଲିଛି କମ୍ପିଟିସନ୍। ଦୁଇଟା ପିକଅପ୍ ବି ସାଙ୍ଗ ଲାଗିଛି। ଏଇଟା ଓଡ଼ିଶାର କ'ଣ ଭାରତର ଫାଷ୍ଟ ହେଇଯିବ କମ୍ପିଟିସନ୍, ମାନେ ବନ୍ଦ ନାହିଁ। ଇଏ ହେଉଛି ଏପଟର ଆମର ଆର୍ମି ପିଲା ଗନ୍ ଫନ୍ ଧରି ଠିଆ ହେଇଛନ୍ତି। ଏପଟର ଆମର ଦାସ ପିଲା ସିଏ ବି ରେଡି ହେଇକି ଛିଡ଼ା ହେଇଛନ୍ତି।
सब डीजे एबे बंद कले आर्मी आगे पळेला ये जाउची देखंतु राति सारा काली प्रोग्राम चलछि आर्मी आगे जाउची दास साहब एठी छेडा आइछन पब्लिक कार कार क्रेज अधिक थिला पिला कार क्रेज अधिक थिला 10 1 नंबर